कमाळे लक्ष्मण कमाळे Love,
ଏହା ସବୁ ମୁଁ ଯାହା କରୁଛି ସବୁ ଜଗତର କଲ୍ୟାଣ ପାଇଁ। ହଁ ରେ ଲକ୍ଷ୍ମଣ, ଏହା ସବୁ ଯାହା ମୁଁ କରୁଛି ଜଗତର କଲ୍ୟାଣ ପାଇଁ। କାହିଁକି ନା ଏ ବିଧାତାର ପଟା କପାଳରେ ଲକ୍ଷ୍ମଣ, ଏ ବିଧାତାଟା ହେଉଛି ପଟା କପାଳ। ମୋରି କପାଳରେ ଦୁଃଖରେ ଦୁଃଖ ଭୁଲିଛି। ଆରେ ଲକ୍ଷ୍ମଣ, ତୁ ସେ କଥା ଚିନ୍ତା କରନା ଲକ୍ଷ୍ମଣ, ତୁ ସେ କଥା ଚିନ୍ତା କରନା। চিন্তা তো না করা মোরা স্নেহরলা পড়া।
ତେବେ ଯାଏ ଲକ୍ଷ୍ମଣ ରଣସ୍ଥଳରେ ତୋରି ବିସ୍ତାର କରିବ ବିଶ୍ରାମ ନନ୍ଦନ ହରେ ଲକ୍ଷ୍ମଣ ରଣସ୍ଥଳରେ ତୋରି ବିଶେଷ କରିବ ବିଶ୍ରାମ ନନ୍ଦନ କଷ୍ଟରେ ଦେ ଲକରାମା ସ୍ୱହସ୍ତରେ ଦେବେ Jai Shri Ram, Jai Shri Ram.